ଜୟ ଯବାନ ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସିଏ ବି ଆପଣଙ୍କର ଟମାଟୋ ଫସଲରେ। ଆପଣଙ୍କ ତ ଟମାଟୋ ଫସଲରେ ବହୁତ ଟାଇପ୍ର ରୋଗ ଲାଗେ, ବହୁତ ଟାଇପ୍ର ପୋକ ଲାଗେ। ଆଜି ଯେଉଁ ମୁଁ କହିବି ଆପଣଙ୍କ ଟମାଟୋ ଫସଲର ପତ୍ରଖିଆ ପୋକ, ଯାହା ପତ୍ରକୁ ଖାଇଦିଏ, ପତ୍ରକୁ ଶୋଷି ଦିଏ, ସିଏ ହେଉଛି ଆପଣଙ୍କର ପତ୍ରଖିଆ ପୋକ ଆସୁଛି। ଯାହା ହେଉଛି ଆପଣଙ୍କର ଗୋଟେ ତ ହେଲା କାଙ୍କଡ଼ିଆ ପୋକ, ଦ୍ୱିତୀୟରେ ହେଉଛି ଆପଣଙ୍କର ସେ କାଙ୍କଡ଼ିଆ ପୋକ ଭଳିଆ, କିନ୍ତୁ ସିଏ ଆପଣଙ୍କର ତା'ର ଟିକିଏ ବଡ଼ ସାଇଜ୍ ଆସେ ଆଉ ରଙ୍ଗିଡ଼ିଆ କଲର୍ ଅଛି, ତା ଦେହ ସାରା ଦେଖିଛି ବ୍ଲାକ୍ କଲର୍ର ସ୍ପଟ୍ ସ୍ପଟ୍ ହେଇକି ଥାଉଛି। ସେ ପୋକ କ'ଣ କରୁଛି ନା, ଆପଣଙ୍କର ଯାହା ବି ପତ୍ର ହେଉଛି, ପତ୍ର ଡେମ୍ପିରେ ଲାଗିକି ଖାଇଦେଉଛି, ପତ୍ରକୁ କଣା କରିଦେଉଛି, ସେସବୁ ଆପଣଙ୍କର ତା'ର ଲକ୍ଷଣ ଦିଶେ। ତ ଆପଣ ସେଇ ପୋକକୁ କେମିତି କଣ୍ଟ୍ରୋଲ୍ କରିବେ, ସପୋଜ୍ ଯେତେବେଳେ ଦେଖୁଛନ୍ତି ଆପଣ ପତ୍ରରେ କାଙ୍କିଡ଼ିଆ ପୋକ ଲାଗିଛି ବା ହଳଦିଆ କଲର୍ର, ରଙ୍ଗ କଲର୍ର, ନୀଳ କଲର୍ର ଆପଣ କାଙ୍କିଡ଼ିଆ ପୋକ ଲାଗିଛି, ତ ସେ ସମୟରେ ଆପଣ କ'ଣ ଦେଇପାରନ୍ତି, ମନକଟପସ୍ ଦେଇପାରନ୍ତି ପ୍ରତି 15 ଲିଟର ପାଣିରେ 30 ml। ଯଦି ମନକଟପସ୍ ନ ମିଳିଲା ତ ଆପଣ ଦେଇପାରନ୍ତି ଲେନ୍ସର ଗୋଲ୍ ଦେଇପାରନ୍ତି, ଲେନ୍ସର ଗୋଲ୍ ଦେଲେ ପ୍ରତି 15 ଲିଟର ପାଣିରେ ଆପଣ 30 ଗ୍ରାମ। ଯଦି ଲାନ୍ସର ଗୋଲ୍ ନ ମିଳିଲା ତ ତାପୁଜ ଦେଇପାରନ୍ତି, ଯଦି ତାପୁଜ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 30 ଗ୍ରାମ, ଯଦି ତାପୁଜ ନ ମିଳିଲା ତ ଆପଣ ଏସିମେନ୍ ଦେଇପାରନ୍ତି, ଏସିମେନ୍ ପ୍ରତି 15 ଲିଟର ପାଣିରେ 30 ଗ୍ରାମ। ଯଦି ଏସିମେନ୍ ନ ମିଳିଲା ତ ଆପଣ କ'ଣ ଦେଇପାରିବେ, ମନୋକେମ୍ ଦେଇପାରିବେ। ମନୋକେମ୍ ଆସୁଛି ସେଇ ମନକଟପସ୍, କିନ୍ତୁ ତା ପ୍ରତି 15 ଲିଟର ପାଣିରେ ଆପଣ 30 ml ଦେଇ ତାକୁ ସ୍ପ୍ରେ କରିପାରନ୍ତି, ଯାହାଦ୍ୱାରା କି ଆପଣ କାଙ୍କିଡ଼ିଆ ପୋକ, ଛୋଟ ନୀଳ ପୋକ ଏସବୁକୁ ଆପଣ କଣ୍ଟ୍ରୋଲ୍ କରିପାରିବେ। କିନ୍ତୁ ଆପଣ ଯେତେବେଳେ ବି ମେଡ଼ିସିନ୍ ପକାଉଛନ୍ତି କାଙ୍କିଡ଼ିଆ ପୋକ ପାଇଁ, ସେ ତା ସହିତ କିଛି ଆପଣଙ୍କର ଆପଣ କିଛି ସକିମ୍ ପେଷ୍ଟ ଯାହା ହେଲେ ଆପଣଙ୍କର ଡାଇଫେନ୍ଥୁରନ୍ ମିଶାନ୍ତୁ। ଡାଇଫେନ୍ଥୁରନ୍ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 25 ଗ୍ରାମ, ଯଦି ଏସିଫେଟ୍ ଦେଉଛନ୍ତି ତା ଏସିନାମେରାଫେଟ୍ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 12-15 ଗ୍ରାମ, ତା ସହିତ ଆପଣ ମିକ୍ସ କରି ଆପଣ ତାକୁ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣ କାଙ୍କିଡ଼ିଆ ପୋକ ସହିତ ମାଛକୁ ମଧ୍ୟ କଣ୍ଟ୍ରୋଲ୍ କରିପାରିବେ। କାଙ୍କିଡ଼ିଆ ପୋକ ଲାଗିବା ଦ୍ୱାରା ଆପଣ ଯେକୌଣସି ଯାହା ବି ନୂଆ ପତ୍ର ଆସିଲା, ପୁରୁଣା ପତ୍ର ଆସିଲା, ସବୁ ପତ୍ରକୁ ଖାଇଦିଏ, ତା ସହିତ ପତ୍ରକୁ ଜାଲି କରିଦିଏ, ଆପଣ ଦେଖୁଥିବେ ପତ୍ର ସବୁ ଜାଲି ହୋଇଯିବ କାଙ୍କିଡ଼ିଆ ପୋକ ଲାଗିଲେ। କିନ୍ତୁ ଯେଉଁ ରଙ୍ଗିଡ଼ିଆ ପୋକ କହିଥିଲି, ରଙ୍ଗିଡ଼ିଆ ପୋକ ଲାଗିଲେ ଆପଣଙ୍କୁ ପତ୍ରକୁ ସମ୍ପୂର୍ଣ୍ଣ ସେ ଖାଇଦିଏ, ତାହା ଆପଣ ଜାଲି କରେ ନାହିଁ, ପୁରା ସମ୍ପୂର୍ଣ୍ଣ ପତ୍ରକୁ ସେ ଖାଇଦିଏ, ଯାହାଦ୍ୱାରା କି ଆପଣଙ୍କର ପତ୍ର ଖାଲି ତା'ର ଶିରା ସବୁ ରୁହେ କିନ୍ତୁ ପତ୍ର ସବୁ କଣା ହୋଇଯାଏ, ଯାହାଦ୍ୱାରା ଆପଣଙ୍କର ଗଛ ବଢ଼େ ନାହିଁ, ପତ୍ର ସବୁ ଖାଇଦେବା ଦ୍ୱାରା ଗଛ ଥୁଣ୍ଟା ହୋଇଯାଏ। ସେଥିପାଇଁ ତାକୁ ଯଦି କଣ୍ଟ୍ରୋଲ୍ କରିବାକୁ ଚାହୁଁଛନ୍ତି ମନକଟପସ୍ ଦେଇପାରନ୍ତି, ବା ନଚେତ ଆପଣଙ୍କର ହାଲକା ପରିମାଣ ଯେମିତି କ୍ଲୋରୋପାରିପସ୍ ପ୍ଲସ୍ ସାଇପରମିଥେନ୍ ଆସୁଛି, ତାହାକୁ ମଧ୍ୟ ଆପଣ ୟୁଜ୍ କରି ସେ ରଙ୍ଗ ପୋକକୁ ଆପଣ ମାରିପାରିବେ। କିନ୍ତୁ କାଙ୍କିଡ଼ିଆ ପୋକକୁ ମାରିବା ପାଇଁ ହେଲେ ଆପଣଙ୍କର ଲାନ୍ସର ଗୋଲ୍ଡ, ନଚେତ ତାପୁଜ, ନଚେତ ଆପଣ ଏସିମେନ୍, ନଚେତ ଆପଣ ମନକଟପସ୍ କେମିକାଲ୍ ୟୁଜ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ଆପଣ କାଙ୍କିଡ଼ିଆ ପୋକକୁ ବହୁତ ଶୀଘ୍ର ଆପଣ କଣ୍ଟ୍ରୋଲ୍ କରିପାରିବେ। ତ କାଙ୍କିଡ଼ିଆ ପୋକକୁ ଆପଣ ସାଧାରଣତଃ ସାନ ଗଛରେ ଲାଗିଥାଏ, ଯେତେବେଳେ ଆପଣଙ୍କ ଗଛକୁ 15-20 ଦିନ ହୋଇଥାଏ ସେହି ସମୟରେ ଆପଣଙ୍କର କାଙ୍କିଡ଼ିଆ ପୋକ ଲାଗିଥାଏ। କାଙ୍କିଡ଼ିଆ ପୋକ ଲାଗିବା ଦ୍ୱାରା ଆପଣଙ୍କର ପତ୍ର ସମ୍ପୂର୍ଣ୍ଣ ଭାବେ ଜାଲି ଫିଟିଯାଏ, ଜାଲି ହେବା ଦ୍ୱାରା ଆପଣଙ୍କର ପତ୍ର ଖରାପ ହୋଇଯାଏ ଆଉ ଗଛ ବଢ଼େ ନାହିଁ, ଯାହାଦ୍ୱାରା କି ଆପଣ ତାକୁ କାଙ୍କିଡ଼ିଆ ପୋକକୁ କଣ୍ଟ୍ରୋଲ୍ କରିବା ନିହାତି ଆବଶ୍ୟକ। ଆପଣ ଜାଣି ରଖିଥାନ୍ତୁ ଆପଣଙ୍କର ଯେତେବେଳେ ବି ସାନ ଗଛ ଅଛି, ସବୁ ଗଛରେ ଆପଣ ବାଇଗଣ ଆସିଲା, ଟମାଟୋ ଆସିଲା, ଜହ୍ନି ଆସିଲା, କାକୁଡ଼ି ଆସିଲା, ଏନି ଟାଇପ୍ର କ୍ରପ୍ରେ ଆପଣଙ୍କର କାଙ୍କିଡ଼ିଆ ପୋକ ଲାଗିଥାନ୍ତି, ସେଥିପାଇଁ ଆପଣ କାଙ୍କିଡ଼ିଆ ପୋକକୁ ଦମନ କରିବା ନିହାତି ଆବଶ୍ୟକ। ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିଲି କାଙ୍କିଡ଼ିଆ ପୋକ, ରଙ୍ଗିଡ଼ିଆ ପୋକ, ଛୋଟ ପୋକ ଆପଣଙ୍କର ଯାହା ଟମାଟୋ ଗଛରେ ଲାଗୁଛି ତାକୁ କେମିତି କଣ୍ଟ୍ରୋଲ୍ କରିବେ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି।